ଆଜି ହେଉଛି ଗୋଟେ ଗଣତନ୍ତ୍ରର ମହାପର୍ବ। ପଞ୍ଚାୟତର ସ୍ତରରେ ନିର୍ବାଚନ, ପଞ୍ଚାୟତ ସ୍ତରରେ ଲୋକମାନେ ତାଙ୍କର ପ୍ରାର୍ଥୀମାନଙ୍କୁ ଚୟନ କରିବେ, ଯେଉଁମାନେ କି 5 ବର୍ଷ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କର ଗ୍ରାଉଣ୍ଡ ଲେବୁଲରେ ଯେଉଁ କାର୍ଯ୍ୟ ସେ କାର୍ଯ୍ୟ କରିବା ପାଇଁ। ଚଳିତ ଥର ଯେଉଁପରି ଭାବରେ ରାଜ୍ୟ ସରକାର ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତାକୁ ଯେଉଁପରି ଭାବରେ ଦେଇଥିଲେ କରୋନା ସମୟରେ, ତେଣୁ ସ୍ୱାଭାବିକ ଭାବରେ ପଞ୍ଚାୟତରେ ପ୍ରାର୍ଥୀ ପାଇଁ ଲୋକଙ୍କ ଭିତରେ ଶିକ୍ଷିତ ପ୍ରାର୍ଥୀମାନଙ୍କର ଆଗ୍ରହ ମଧ୍ୟ ପ୍ରଚଣ୍ଡ ଭାବରେ ବୃଦ୍ଧି ପାଇଛି। ତେଣୁ ଆମର ଭୋଟର୍ସମାନଙ୍କୁ ତାଙ୍କ ପାଖରେ ଯେଉଁ ଚଏସ୍ ଅଛି, ପ୍ରାର୍ଥୀମାନଙ୍କର ଯେଉଁ ଚଏସ୍ ଅଛି, ଲମ୍ବା ତାଲିକା ଅଛି, ତାକୁ ତାଙ୍କ ଭିତରୁ ଚୟନ କରିକି ବାଛିବା ନିଶ୍ଚିତ ଭାବରେ ଏକ ଭଲ ସୂଚନା ଅଛି। ନିଶ୍ଚିତ ଭାବରେ ଆପଣ ନିମାପଡ଼ା ଗୋ ବ୍ଲକର 8 ଜିଲ୍ଲା ପରିଷଦ ଜୋନ୍ 4 ନିମାପଡ଼ା ଗୋ 4 ନିଶ୍ଚିତ ଭାବରେ ଆପଣ ଦେଖିବେ 8 ଜିଲ୍ଲା ପରିଷଦ ବିଜୁ ଜନତା ଦଳ ସପକ୍ଷରେ ଯାଉଛି, ଏବଂ ଗୋ ପଞ୍ଚାୟତ ସମିତି, ନିମାପଡ଼ା ପଞ୍ଚାୟତ ସମିତି 2 ପଞ୍ଚାୟତ ସମିତି ମଧ୍ୟ ବିଜୁ ଜନତା ଦଳ ସପକ୍ଷରେ ଯାଉଛି। ପଞ୍ଚମ ଥର ପାଇଁ ନିମାପଡ଼ା ପଞ୍ଚାୟତ ସମିତି ବିଜୁ ଜନତା ଦଳ ସପକ୍ଷରେ ସମୀର ଦାସ ନେତୃତ୍ୱରେ ଆସୁଛି।